जगजननी माँ दुर्गा महासप्तमी पूजा गत काली महाषष्ठी पूजा रे बिल्व बरण पर माँ को आज सका चक्षु दान कर प्राणदान करवर्त समय माँ को महासप्तमी पूजा बड़ धूमधाम राजधानी विभिन्न मंडप पूजा अर्चना चलती बर्तमान मुझे बरमुंडार आपको सीधा सड़क दृश्य देखा चाहिए माँ को दर्शन करेबी आप देखिपे सीधा सड़क दृश्य बर्तमान मुझे बरमुंडा पूजा मंडप अच्छी पखापाखि चबीश वर्ष धरी मंडप माँ को पूजा अर्चना करण गोटे प्रत्येक वर्ष जिते दुर्गा पूजा आसे से समस्त बड़ उत्साहित होते बड़े जगजननी माँ धरापृष्ठ को अवतरण करेंगे और समस्ते माँ को दर्शन लाभ करें कारण ये हूँ से ही पूजा जो पूजा असत्य सत्यर अधर्म धर्मर एवं अनीति न्यायर जदि कह विजय होता है ये हूँ विजया दशमी समस्ते बड़ उत्साह वर्ष तमाम अपेक्षा करसप्तमी पूजा सप्तमी पूजा कौन सब नीति रीतनीति रही केमती कौन पूजा अर्चना करते विषय में आम नना सहित आलोचना करवा आज्ञा प्रथम तो आपको अगस्ट न्यूज को स्वागत करी केमती कौन पूजा अर्चना आज सका प्रथम सूर्य पूजन करागले सूर्य पूजन जावने दियते चार्घ्यम भास्करम वा महात्मने तावन न पूजित विष्णु शंकरम वा महेश्वरी जेपर्यंत सूर्यंकर पूजा अर्चना करा न जाइछि से पर्यंत शंकर हुवंतु विष्णु हुवंतु वा भगवती महेश्वरी हुवंतु ତାଙ୍କର ପୂଜାର୍ଚ୍ଚନା ମଧ୍ୟ କରାଯାଇନଥାଏ। ସୂର୍ଯ୍ୟପୂଜନର ପରେ ଗୋପୂଜନ ଦ୍ୱିତୀୟ ଅଙ୍ଗ ଗୋପୂଜନ ଗୋପୂଜନର ପରେ ପରେ ନବପତ୍ରିକା ପୂଜନ ନବପତ୍ରିକା ସୁରଥ ରାଜା ସମାଧି ବୈଶ୍ୟ ଯେଉଁ ପ୍ରଥମେ ଯେଉଁ ପୂଜନ କରାଯାଇଥିଲା ନବପତ୍ରିକା ପ୍ରତିକା ରୂପରେ ନଅଟି ଗଛର ପତ୍ର ରୂପରେ ମାଆଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା ସେହି ନବପତ୍ରିକାଙ୍କୁ ପୂଜନ କରାଗଲେ ନବପତ୍ରିକାର ପୂଜନ ପରେ ପରେ ମାଆଙ୍କର ଚକ୍ଷୁଦାନ ପ୍ରାଣପ୍ରତିଷ୍ଠା ଜୀବନ୍ୟାସ ପ୍ରଥମାନ୍ୟକ ସମସ୍ତ ଦେବଦେବଙ୍କୁ ଆହୁତି ପ୍ରଦାନ କରାଯାଇଥିଲେ। ଦ୍ୱିତୀୟାହ୍ନିକରେ ବର୍ତ୍ତମାନ ମାଆଙ୍କର ଚଣ୍ଡୀଯଜ୍ଞ ଆୟୋଜନ କରାଯିବେ ଚଣ୍ଡୀଯଜ୍ଞର ପରେ ପରେ ସନ୍ଧ୍ୟା ଆରତୀରେ ଦେଇ ଆଜିର ପୂଜାକୁ ବିଶ୍ରାମ ଦିଆଯିବେ। ଯଦି କହିବା ବରମୁଣ୍ଡା ପୂଜା କମିଟି ପକ୍ଷରୁ ପାଖାପାଖି ଚବିଶ ବର୍ଷ ଧରି ଚଳିତ ବର୍ଷକୁ ବିଷୟ ଚବିଶ ବର୍ଷ ଧରି ପୂଜା ଅର୍ଚ୍ଚନା କରାଯାଉଛି ନୂଆ ନୂଆ ଥିମ୍ ନେଇ ବରମୁଣ୍ଡା ପୂଜା କମିଟି ପ୍ରତ୍ୟେକ ବର୍ଷ ଆସିଥାଏ ଚଳିତ ବର୍ଷ ମଧ୍ୟ କିଛି ନୂଆ ଥିମ୍ ନେଇକି ଆସିଛି କ'ଣ ରହିଛି ମଣ୍ଡପର କାରୁକାର୍ଯ୍ୟ ଏବଂ କ'ଣ କେମିତି ଗେଟ୍ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା ଆଜ୍ଞା କ'ଣ କହିବେ କେମିତି କ'ଣ ଗେଟ୍ ରହିଛି ମୁଁ ରଞ୍ଜନ କୁମାର ସେଠୀ ସହସମ୍ପାଦକ ବରମୁଣ୍ଡା ଦୁର୍ଗା ପୂଜା କମିଟି ଆମର ଏ ବର୍ଷକୁ ମିଶାଇକି ଆମର ଚବିଶ ବର୍ଷ ହେଲା ଦୁର୍ଗା ପୂଜା ପଦାର୍ପଣ କରୁଛି। ଆମେ ପ୍ରତିବର୍ଷ ନୂଆ ନୂଆ ଡିଜାଇନ୍ର ତୋରଣ ଆମେ ଶ୍ରଦ୍ଧାଳୁମାନଙ୍କୁ ଭେଟିଦେଉ। ଏ ବର୍ଷ ଆମେ ନୂଆ ଡିଜାଇନ୍ର କରିଛୁ ଯେଉଁଟାକି ଆମର ଥାଇଲ୍ୟାଣ୍ଡର ବୁଦ୍ଧ ମନ୍ଦିର ନୂଆ ଡିଜାଇନ୍ରେ ଆମେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦେଇଛୁ। ଆମର ପ୍ରାୟ କାରୁକାର୍ଯ୍ୟ ଆରମ୍ଭ ହୋଇଛି ଗଣେଶ ପୂଜା ପାଖରୁ ତେଣୁ ପଚାଶ ଜଣ କାରିଗରକୁ ମିଶିକି କାମ କରୁଛୁ। ମୂର୍ତ୍ତି କାରିଗର ମଧ୍ୟ ପାଞ୍ଚରୁ ସାତ ଜଣ ଲୋକ ସେମାନେ ମଧ୍ୟ ଗଣେଶ ପୂଜା ଠାରୁ ଆରମ୍ଭ କରିକି ମୂର୍ତ୍ତି କାରିଗର କାମ କରୁଛନ୍ତି। ଆଉ ଆମର ଆମେ ଯେମିତି ଆଲୋଚନା କରୁଥିଲେ ଏବଂ ଭକ୍ତମାନଙ୍କ ପାଇଁ ଆପଣଙ୍କର ମଣ୍ଡପ ତରଫରୁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ କାରଣ ଯେତେବେଳେ ପୂଜା କଥା ଆସେ ଲୋକଙ୍କ ଭିଡ଼ ଜମେ ସେତେବେଳେ ଚୋରିର ମଧ୍ୟ ଭୟ ଥାଏ ଭକ୍ତମାନଙ୍କ ସୁରକ୍ଷା ପାଇଁ କ'ଣ ଭକ୍ତମାନେ ତ ଆମେ ତ କମିଟି ମେମ୍ବର ସବୁ ଜଗୁଛୁ ତାପରେ ବି କିଏ ଗଳି ବସିକି ଯେଉଁ ବେପାରୀମାନେ ଚୋର ସେଗୁଡ଼ାଙ୍କ ଜଗି ହେବ କି ସିକ୍ୟୁରିଟି ରହୁଛନ୍ତି ତାପରେ ବି ପିଲାମାନେ ଇଏ କରୁଛନ୍ତି ଆମେ ବି ଲୋକମାନଙ୍କୁ କହୁଛୁ ସଚେତନ ରୁହନ୍ତୁ ମନି ବର୍ଷ ରଖନ୍ତୁ ତାପରେ ବି ଇଏ ହେଉଛି ଆଉ ପ୍ରସାଦ ସେବନ ଆଜି ସନ୍ଧ୍ୟା ସାତଟାରେ ପ୍ରସାଦ ସେବନ ଅଛି ଭକ୍ତମାନଙ୍କ ପାଇଁ ଏଇସବୁ ବ୍ୟବସ୍ଥା ଅଛି ଆଉ ଆଲୋଚନା କରୁଥିଲେ ଥାଇଲାଣ୍ଡର ବୁଦ୍ଧ ମନ୍ଦିର ଶୈଳୀରେ କାରୁକାର୍ଯ୍ୟ ହୋଇଛି ବା ଗେଟ୍ ବା ତୋରଣ ତିଆରି କରାଯାଇଛି ଏବଂ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଦୁଇଟି ବ୍ୟାରିକେଟ୍ କରାଯାଇଛି ମହିଳାମାନଙ୍କ ପାଇଁ ପୁରୁଷମାନଙ୍କ ପାଇଁ ଉଭୟ ଭିନ୍ନ ଭିନ୍ନ ବ୍ୟାରିକେଟ୍ରେ ଆସୁଛନ୍ତି ଏବଂ ଦର୍ଶନ କରିକି ଯାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟ ସାଙ୍ଗ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।